ଶ୍ରମିକ ମାନଙ୍କର ଏଠି ରାହାଡ଼ପୁର ଖୁଆରୀରେ ଯେଉଁ ପ୍ରୋପାଗଣ୍ଡା ହେଉଛି, କୋଉ ମିଡ଼ିଆ ମାଧ୍ୟମରେ ପ୍ରୋପାଗଣ୍ଡା, ମିଥ୍ୟା ପ୍ରୋପାଗଣ୍ଡା ହେଉଛି, ଏଠି ବାଗନ ମରା ହେଉଛି, ଏଠି ବେଆଇନ କାମ ଚାଲୁଛି, ଇଏ ବିଭିନ୍ନ ପ୍ରକାର ଏମିତି କିଛି ଏଠି ହେଉନାହିଁ। ଯଦି କେହି ଏଠି ପ୍ରମାଣ କରିବାକୁ ଚାହେଁ ଯେ ବେଆଇନ କାମ ହେଉଛି, ଆମର ଯେତିକି ସୈରାତ ଏଠି ଅଛି ସବୁ ପ୍ରାୟ ଲିଜ୍ ହେଇଯାଇଛି, ଏଠି ତ ବିନା ଲିଜ୍ କିଛି ନାହିଁ। ହଜାର 5000 ଶ୍ରମିକ ଏଠି ଦିନ ମଜୁରିଆ କାମ ପାଉଛନ୍ତି। ବର୍ତ୍ତମାନ 2 ଦିନ ହେଲା କିଛି କ୍ରିମିନାଲ ଲୋକ ଯେଉଁମାନେ କି ଏ ମାସେ 2 ମାସ ହେଲା ସବୁ ଜେଲରୁ ବାହାରିଛନ୍ତି, ସେଇମାନେ ଆସି ଗୋଟା ଚାନ୍ଦା ମାଗିକି ବିଫଳ ହେବାରୁ, ଏ ସଂଗଠନ ଶ୍ରମିକ ସଂଗଠନ ପାଖରେ ବିଫଳ ହେବାରୁ ସେମାନେ 7-8 ଜଣ 10 ଜଣ ବ୍ୟକ୍ତି 3-4 ପଞ୍ଚାୟତରୁ ଆସି ଏଠି ଏଠି ବି ରାହାଡ଼ପୁର ଲୋକ ଗୋଟିଏ କେହି ନାହାନ୍ତି, ସବୁଯାକ ମହିଷରା, ବରଡ଼ା, ଗୋବରସର ଏବଂ ଅନ୍ୟ ଲୋକ ଆସି ଏଠି ଗୋଟେ ପାଲ ପକାଇ ଟେଣ୍ଟ ମାରି ଏଠି 2 ଦିନ ହେଲା କାମ ଧନ୍ଦା ବନ୍ଦ କରିଦେଇଛନ୍ତି। ତେଣୁକରି ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ପୁରା ମାନେ ଅନ୍ୟାୟ କରୁଛନ୍ତି। ସେମାନେ କିଛି ଚାହୁଁଛନ୍ତି ପଇସା ପତ୍ର ଆକାରରେ କିଛି ନେଇକିରି ସେମାନେ ମଜୁରୀ ଦର ସେମିତି କରିକିରି କସରତ ଚାନ୍ଦା ଆଦାୟ କରିକିରି ଗାଁ ନାଁ କହିକିରି ପଇସା ନେଇଗଲେ, ଲୋକ କାମ ପାଉନାହାନ୍ତି। ସେଇ ଯେଉଁ ବିଜେପି ଚାମେତା ଯେତିକ ନେତା କସର ଗୋଟା 20-20 ହଜାର ଚାନ୍ଦା ଆଦାୟ କରି ନେଇ ନିଜ ପେଟରେ ପକେଇ ଦେଇକିରି ବସିଲେ, ସେଠି ଦୁନିଆ ପ୍ରକାର ହେଲା କେସ୍ ବାସ ହେଇକିରି ଲୋକ ଆମର ଗରିବ ଲୋକ କିଛି ହଇରାଣ ହରକତ ହେଲେ, ସେମାନେ ପଇସା ଖାଇକିରି ଘରେ ବସିଲେ, ଫେର ସେଇଟା ବନ୍ଦ ହେଇଯାଇଛି ପଇସା ବଟିଟା। ତେଣୁକରି ଗୋଟେ ବାହାନା କରି ସେ ଗୋଟେ ଯାତ୍ରା ଚଲେଇଛନ୍ତି ଇଏ କରିବା ପାଇଁ, ଆଉ ଇଏ କଲା ଭିତରେ ଲିଜ୍ର ସେମାନେ ଲିଜ୍ ଖଣି ଖାଦନ ଚୋରି କରୁଛନ୍ତି। ମୁଁ ସମ୍ପର ପଞ୍ଚାୟତ ସରପଞ୍ଚ, ମୋ ନାଁ ହେଲା ଶରତ ଚନ୍ଦ୍ର ରାଉତ। ଆଜି ଆପଣମାନେ ଯେଉଁ ଆସିଛନ୍ତି, ଯେଉଁ ମାନେ ଆଜି ଗରିବ ଶ୍ରେଣୀର ଲୋକ ଏକାଠି ହେଇକିରି ଆପଣମାନଙ୍କୁ ଡକେଇଛନ୍ତି, ଆମକୁ ବି ସେଠି ଏଠିକି ଡକେଇଛନ୍ତି, ଯେ 2 ଦିନ ହେଲା ଆମର ଏଠି ଯେଉଁ ନ୍ୟାସ ସ୍ୱାର୍ଥ ଗୋଠି ଯେଉଁମାନଙ୍କର ଉଦ୍ଦେଶ୍ୟ ସାଧନ ହେଇପାରୁନାହିଁ, ସେମାନେ ଚାହୁଁଛନ୍ତି ଜୋର ଜବରଦସ୍ତ ଏଠାରେ ବେଲିଜରେ କାମ କରିକିରି ଚଳିବା ପାଇଁ। ସେ ଗୋଟେ ଇଏ କରିକି ଯେ ବାହାନା ଦେଖାଉଛନ୍ତି ଯେ ଏଠି ଲୋକ କାମ ପାଉନାହାନ୍ତି, କିନ୍ତୁ ଆଜି ଯେଉଁମାନେ ସବୁ ଏକାଠି ହେଇଛନ୍ତି ସମସ୍ତେ ବିଗତ 6-7 ମାସ ହେଲା ଏ ଲିଜ୍ଧାରୀଙ୍କ ଅଣ୍ଡରରେ ଡେଲି ମଜୁରୀ ଲାଗି ତାଙ୍କ ଭରଣ ପୋଷଣ କରୁଥିଲେ, କିନ୍ତୁ କାଲିଠାରୁ 2 ଦିନ ହେବ ଏମାନେ କୌଣସି କାମ ପାଉନାହାନ୍ତି, ଏମାନେ ଡେଲି ଖଟିଲେ ଡେଲି ଖାଇବେ, ତେଣୁ 2 ଦିନ ହେଲା ଉପାସ ଅଛନ୍ତି। ତେଣୁ ସେମାନେ ସମସ୍ତେ ସେଠି ଆଜି ଏକାଠି ହେଇଛନ୍ତି ଏବଂ ଆମମାନଙ୍କୁ ସବୁ ଡାକିଛନ୍ତି ଏଠିକି, ଯେ ଆକ୍ଚୁଆଲି ଆମେ ଦେଖୁଛୁ ସେମାନେ ଆମ ପାଖରେ ବି ଦାବି କରୁଛନ୍ତି ଯେ ଆମେ ତୁମକୁ ଲୋକ ପ୍ରତିନିଧି କରିଛୁ, ତୁମ ସାଙ୍ଗରେ ଅଛୁ, ତୁମକୁ ଭୋଟ ଦେଇଛୁ, ଆମ କଥା ବୁଝ, ଆମେ 2 ଦିନ ହେଲା ଉପାସ ଅଛୁ, କ'ଣ ଖାଇବୁ, ଏସବୁ ତାଙ୍କର ଦାବି ରହୁଛି। ଆଉ ଯେଉଁମାନେ ଧାରଣାରେ ବସି ଯେଉଁ ବିରୋଧ କରିଛନ୍ତି ଯେ ଏଠି ୱାଗନ୍ ବ୍ଲାଷ୍ଟିଂ ହେଉଛି, ଏଠି କେବେ ବି ୱାଗନ୍ ବ୍ଲାଷ୍ଟିଂ ହେଇନାହିଁ, ଏବେ ବି ହେଉନାହିଁ। ତା ସହିତ ଯେଉଁ ବେଲିଜ୍ର କାମ କଥା କହୁଛନ୍ତି, ଏଠି ବେଲିଜ୍ କାମ ବି କେବେ ହେଇନାହିଁ। ଆ ପୂର୍ବରୁ ଆମେ ବି କଲେକ୍ଟରଙ୍କୁ ଜଣେଇଛୁ, ଏସ୍ପିଙ୍କୁ ଜଣେଇଛୁ, ଜିଲ୍ଲା ପ୍ରଶାସନକୁ ଜଣେଇଥିଲୁ ଯେ ସାଧାରଣ ଲୋକ କେମିତି କାମ ପାଇବେ। ସେହି ହିସାବରେ ଯେଉଁମାନେ ଲିଜ୍ ନେଇଛନ୍ତି ସେମାନେ ତାଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ କାମ ଯୋଗାଇ ଆସୁଥିଲେ, କିନ୍ତୁ 2 ଦିନ ହେଲା ଏମାନଙ୍କ ପେଟକୁ ଦାନା ଯାଇନାହିଁ। ସେମାନେ ଯେଉଁ ଧାରଣା ଦେଇଛନ୍ତି ତା ପଛର କାରଣ ହେଲା, ସେମାନେ ଏଠି ଏ ଯେଉଁ ପାହାଡ଼ ଆଗରୁ ଚାଲୁଥିଲା ଏଠି ସେମାନେ ଜୋର ଜବରଦସ୍ତ କରିକିରି ଇଏ କରିକି ସେମାନେ ସବୁ ଖାଦାନ ଇଏ ନେଇକି ପଥର ଚୋରା ବେପାର କରୁଥିଲେ, ସେଇଟା ବର୍ତ୍ତମାନ ତାଙ୍କର ବନ୍ଦ ହେଇଯାଇଛି। ସାଧାରଣ ଲୋକ ଯେତେବେଳେ ଏଠି କାମ ପାଉଛନ୍ତି ସେମାନଙ୍କର ବନ୍ଦ, ତେଣୁ ସେ ଗୋଟେ ବାହାନା କରି ଏସବୁ ଚାଲିଛନ୍ତି।